ହାଇ ହ୍ୟାଲୋ ନମସ୍କାର, ମୁଁ ଜସ୍ମିନ, ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ଆଜି ଗୋଟେ ପୁଣି ନୂଆ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ତ ଆଜି ଏଇ ଭିଡ଼ିଓଟି ବନେଇବାକୁ ଯାଉଛି, ଯେଉଁ ଆମର ନର୍ସିଂ କୋର୍ସର ଫୁଲ୍ କ୍ୟାଲେଣ୍ଡର ପବ୍ଲିଶ ହେଇଛି, ତ ସେ ରିଲେଟେଡ୍ ଆଜି ଏଇ ଭିଡ଼ିଓଟି ବନେଇବାକୁ ଯାଉଛି। ତ ସେଥିରେ ଆପଣମାନେ ଜାଣିପାରିବେ କି ମେରିଟ୍ ଲିଷ୍ଟ କେବେ ଆଉଟ୍ ହେବ, କି ନୋଡାଲ୍ ସେଣ୍ଟର ଭେରିଫିକେସନ୍ ଡେଟ୍ କେବେ ହେବ, କେବେଠୁ କ୍ଲାସ୍ ଷ୍ଟାର୍ଟ ହେବ, ଆଉ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ। ସବୁ ରିଲେଟେଡ୍ ଭିଡ଼ିଓଟି ଆଜି ବନେଇବାକୁ ଯାଉଛି, ଆପଣମାନେ କେମିତି କ'ଣ କରିବେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ବତେଇ ଦେବି। ତ ଆସନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପିଡିଏଫ୍ଟି ଆମର ଡାଇରେକ୍ଟର ଅଫ୍ ମେଡିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଓଡ଼ିଶା ତରଫରୁ ରିଲିଜ୍ ହେଇଛି। ତ ଏଥିରେ ଆମେ କ'ଣ ଦେଖିବା ନା, ଯେଉଁ ରହିଲା ANM, GNM, ବେସିକ୍ BSc, PBBSc, MSc, PB ଡିପ୍ଲୋମା, ତ ସେ ନର୍ସିଂ କୋର୍ସ 2021-22 ପାଇଁ ତା'ର ଯେତେଟା ବି ଡେଟ୍, କେବେ ଫର୍ମ ଫିଲ୍ଅପ୍, ମାନେ କେବେ ଆମର ଆପ୍ଲାଏ ହେଲା, କେବେ ଫାର୍ଷ୍ଟ ଆଲଟମେଣ୍ଟ ହେବ, ସେକେଣ୍ଡ ଆଲଟମେଣ୍ଟ ହେବ, ଫର୍ଦର କେବେ ମାନେ କେବେ ଆପ୍ଲିକେସନ୍ ଫି ସବମିଟ୍ କରିବାକୁ ପଡ଼ିବ, ତ କେବେ ତା'ର ମାନେ ଷ୍ଟାର୍ଟ ହେବ, ତ ସବୁ ଏ PDFରେ ଆଜି ଦେଇଦେଇଛି। ଟେଣ୍ଟେଟିଭ୍ ଆଡ଼ମିସନ୍ କ୍ୟାଲେଣ୍ଡର ଗୋଟେ, ତ ମୁଁ ସେଇଟା ଆଜି କହୁଛି, ଏବେ ଦେଖନ୍ତୁ। ତ ଟେଣ୍ଟେଟିଭ୍ ଆଡ଼ମିସନ୍ କ୍ୟାଲେଣ୍ଡର ଫର୍ ଅନ୍ଲାଇନ୍ କାଉନ୍ସିଲିଂ ଆଣ୍ଡ ଆଡ଼ମିସନ୍ ଇନ୍ ଟୁ ANM, GNM ଆଣ୍ଡ ବେସିକ୍ BSc, PBBSc, MSc ଆଣ୍ଡ PB ଡିପ୍ଲୋମା ନର୍ସିଂ କୋର୍ସେସ୍ ଫର୍ ଦି ଆକାଡେମିକ୍ ସେକ୍ସନ୍ 2021-22 ଇଜ୍ ଆଜ୍ ବିଲୋ। ଦ ଆପ୍ଲିକାଣ୍ଟସ୍ ଆର୍ ରିକ୍ୱେଷ୍ଟେଡ୍ ଟୁ ଭେରିଫାଏ ଦ ଅଫିସିଆଲ୍ ୱେବସାଇଟ୍ ଏତିକି। ତ ଆମର ଯେଉଁଟା ଜାଣିଥିବେ, ଯେଉଁ DOHODISHA.NIC.IN ତା'ର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ବି ଏଇଟା ପାଇପାରିବେ। ଇନ୍ କେସ୍ ଅଫ୍ ANM, GNM ଆଣ୍ଡ ବେସିକ୍ BSc, PBBSc, MSc, PB ଡିପ୍ଲୋମା ନର୍ସିଂ ଟାଇମ୍ ଟୁ ଟାଇମ୍ ଫର୍ ଅଲ୍ ରିଲେଟେଡ୍ ଅପଡ଼େଟ୍ସ। ଯଦି ବି କିଛି ଆଦରୁ ବି ଯଦି କିଛି ବ୍ୟତିକ୍ରମ ହେଲା, ଆପଣମାନେ ସେଇ ତା ସହିତ ଟିକେ ଏଇ ଅଫିସିଆଲ୍ ୱେବସାଇଟ୍ ସହିତ ଜଡ଼ିତ ହୋଇ ରହିଲେ ଆପଣମାନେ ଅପଡ଼େଟ୍ କିଛି ପାଇପାରିବେ। ତ ଏଇଠି ଯେଉଁଟା ଫାଷ୍ଟ ଅପଡ଼େଟ୍ ଆସିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଭେଲେବୁଲ୍ ଅଫ୍ ପ୍ରୋସ୍ପେକ୍ଟସ୍, ଯେଉଁଟା ତ ଆମେ ଏଇଟା ତ ମୁଁ ଭିଡ଼ିଓ ବନେଇ ଦେଇଥିଲି। ପ୍ରୋସ୍ପେକ୍ଟସ୍ ତ ଆମର 26-10 ପଳେଇ ଆସିଥିଲା ସମସ୍ତଙ୍କର। ତ ତାପରେ ଆଭେଲେବୁଲ୍ ଅଫ୍ ଅନ୍ଲାଇନ୍ ଆପ୍ଲିକାଣ୍ଟସ୍ ଫର୍ମ ଆଣ୍ଡ ପେମେଣ୍ଟ ଅଫ୍ ଆପ୍ଲିକାଣ୍ଟସ୍ ଫି ଇନ୍ ଅଫିସିଆଲ୍ ୱେବସାଇଟ୍, ଏଇଟା ତ ଜାଣିଥିବେ ସମସ୍ତେ, 26-9-11 ଭିତରେ ସରିଯାଇଛି, ଯେଉଁଟା ଆଜି ତ ହେଲାଣି 10 ତାରିଖ। ତ ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଅଫ୍ ଅନ୍ଲାଇନ୍ ଆପ୍ଲିକାଣ୍ଟସ୍ ଫର୍ମ ଯେଉଁଟା ସରିଗଲାଣି 9-11 ଯାଏ, ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଅଫ୍ ଆପ୍ଲିକେସନ୍ ଫି ସେଇଟା ବି ସରିଗଲାଣି। ତ ଆମର ଏବେ ଡେଟ୍ ଅଫ୍ ପବ୍ଲିକେସନ୍ ଅଫ୍ ଆପ୍ଲିକାଣ୍ଟ ଲିଷ୍ଟ ଇନ୍ ଦ ଅଫିସିଆଲ୍ ୱେବସାଇଟ୍ DOHODISHA.NIC.IN, ତ ଏଇଟା ଆମର 11 ନଭେମ୍ବରରେ ପବ୍ଲିଶ୍ ହେବ। ତ କେଉଁମାନେ କେତେଟା ମାନେ କେତେ ଆପ୍ଲିକାଣ୍ଟସ୍ ସବୁ ଆପ୍ଲାଏ କଲେ, ତ ସେଇଟା ଆମର 11 ନଭେମ୍ବରରେ ମାନେ ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ ଶୋ ହେବ। ଦେନ୍ ଡେଟ୍ ଅଫ୍ ଡକୁମେଣ୍ଟ ଭେରିଫିକେସନ୍ ଆଟ୍ ନୋଡାଲ୍ ସେଣ୍ଟର୍ସ, ତ ଅନ୍ଲାଇନ୍, ତ ଅନ୍ଲାଇନ୍ରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ ନୋଡାଲ୍ ସେଣ୍ଟର, ତ ସେଇଟା ହେବ ଆମର 12-11-22-11 ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହଲିଡେଜ୍। ତ ସମସ୍ତଙ୍କର ANM ହେଉ, GNM ହେଉ, BSc ହେଉ, ସମସ୍ତେ ଯେଉଁମାନେ ବି ଯେତିକି ବି କୋର୍ସ ରହିଲା, 12 ନଭେମ୍ବରରୁ 22 ନଭେମ୍ବର ଭିତରେ ସେ ନୋଡାଲ୍ ସେଣ୍ଟର ଭେରିଫିକେସନ୍ ହେବ ଅନ୍ଲାଇନ୍। ତ ତାପରେ ଆମର ମେଡ଼ିକାଲ୍ ବୋର୍ଡ଼ ଫର୍ ଦି PH କ୍ୟାଣ୍ଡିଡେଟ୍ସ, ଯେଉଁମାନେ ବି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ରହିଲେ ତାଙ୍କର ଗୋଟେ ମେଡ଼ିକାଲ୍ ବୋର୍ଡ଼ ଭେରିଫିକେସନ୍ ହୁଏ, ତ ତାଙ୍କର ସେଇଟା 23-11 ସେ ଯେଉଁ ସବୁ ଡକୁମେଣ୍ଟସ୍ ଦେଇଥିବେ ସେଇଟା ଠିକ୍ କି ନାହିଁ, କାରଣ ତାଙ୍କ ଭିତରେ ଥାଏ କି ଜଣେ ଯଦି 40% ମାନେ ଇମ୍ପେୟାର୍ଡ ଅଛି, ତ ସେମାନେ ମାନେ ମେ ବି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଭିତରେ ମାନେ ଗଣା ହେବେ, ଏମିତି ଥାଏ ତାଙ୍କର ବୋର୍ଡ଼ ଅନୁସାରେ। ତ ଠିକ୍ ଅଛି, ତ 23-11-23 ନଭେମ୍ବରରୁ 24 ନଭେମ୍ବର ଭିତରେ ତାଙ୍କର ସେଇଟା ଭେରିଫିକେସନ୍ ହେବ। ଦେନ୍ ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଉଟ୍ ହେବ କେବେ ନା, 29 ନଭେମ୍ବରରୁ 2 ଡିସେମ୍ବର ଭିତରେ ଆମର ଏଇଟା ଫାର୍ଷ୍ଟ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ସେଇଟା ପବ୍ଲିକେସନ୍ ହେବ। ତାପରେ ଆମକୁ ଦେଇଛି ଡାଇରେକ୍ଟ ଗୋଟେ ଗ୍ରିଭେନ୍ସ ଅଫ୍ ଆପ୍ଲିକାଣ୍ଟସ୍ ରିଗାର୍ଡିଂ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ତ ଆପଣମାନେ ଯଦି ପାଇନାହାନ୍ତି, ଆପଣଙ୍କଠୁ ମନେକର କମ୍ ନମ୍ବର ଯିଏ ଅଛି ପାଇଛନ୍ତି କି ଏମିତି କ'ଣ ହେଇଛି କିଛି, ତ ଆପଣମାନେ ଡାଇରେକ୍ଟ ଗ୍ରିଭେନ୍ସ ଗୋଟେ ଦେବେ, ଯେଉଁ ରହିଲା ଆମର ଏଇ ମ୍ୟାନେଜମେଣ୍ଟ ତାକୁ ଗ୍ରିଭେନ୍ସ ଗୋଟେ ଦେବେ କି ଏଇ ମାନେ ଆପଣଙ୍କର ଯେଉଁଟା ବି ଭୁଲ ଥିବ, ମନେକର ମୋ ପାଖରୁ ଏଇ ମାନେ ମୋ ପାଖରୁ ହାଏଷ୍ଟ ପିଲା ବି ପାଇଛନ୍ତି, ମୁଁ କ'ଣ ପାଇଁ ପାଇନି, ଆପଣ ଗୋଟେ ଗ୍ରିଭେନ୍ସ ଦେବେ। ଆପଣ ସେ ଗ୍ରିଭେନ୍ସଟା ଯଦି ଠିକ୍ ଥାଏ ତ ଆପଣଙ୍କୁ ବି ସିଟ୍ ମିଳିବ। ତ ଏଇ ଗ୍ରିଭେନ୍ସଟା ଆପଣ କେତେ ଦେବେ ନା, 3-4 ଡିସେମ୍ବର ଭିତରେ ଦେବେ। ତ ତାପରେ ଫର୍ଦର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର 6-8 ଡିସେମ୍ବର ଭିତରେ ପ୍ରକାଶ ପାଇଯିବ। ତ ପ୍ରକାଶ ପାଇଲା ପରେ ଆପଣ ଅନ୍ଲାଇନ୍ ଚଏସ୍ ଫିଲିଂ ଆଣ୍ଡ ଲକିଂ, ତ ଆଉ ଗୋଟେ ସେକେଣ୍ଡ ଥର ପାଇଁ ଆପଣଙ୍କୁ ଅନ୍ଲାଇନ୍ ଚଏସ୍ ଫିଲିଂ ଆଣ୍ଡ ଲକିଂ କରିବାକୁ ପଡ଼ିବ କେବେ ନା, 9-15 ଡିସେମ୍ବର ଭିତରେ। ଆପଣଙ୍କୁ ସବୁବେଳେ ଏଠି ମୁଁ କହୁଛି କି ଆପଣଙ୍କୁ ଫାଷ୍ଟ ଗଭର୍ଣ୍ଣମେଣ୍ଟ ହିଁ ଦିଅନ୍ତୁ, କାରଣ ଗଭର୍ଣ୍ଣମେଣ୍ଟରେ ପଇସା ବି କମ୍ ଖର୍ଚ୍ଚ ହେବ, ଆପଣମାନେ ବି ପଇସା ଖର୍ଚ୍ଚ ହେବ, ଆପଣମାନେ ବି ଭଲ ନଲେଜ୍ ପାଇପାରିବେ। ତ ଆଗ ଗଭର୍ଣ୍ଣମେଣ୍ଟ ହିଁ ଦିଅନ୍ତୁ, ତାପରେ ପ୍ରାଇଭେଟ୍ ଦିଅନ୍ତୁ। ତ ଏଠି ଅନ୍ଲାଇନ୍ ଚଏସ୍ ଲକିଂ ଫିଲିଂ ଆମର 9-15 ଡିସେମ୍ବର ଭିତରେ ହେଇଯିବ। ତ ଦେନ୍ ଆମର ଯେଉଁ
ଫାଷ୍ଟ ଆଲଟମେଣ୍ଟ ଯେଉଁଟା ବାହାରିବ, ତ ପବ୍ଲିକେସନ୍ ଅଫ୍ ସିଟ୍ ଆଲଟମେଣ୍ଟ ଅଫ୍ ଦି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ଫର୍ ଫାଷ୍ଟ ରାଉଣ୍ଡ, ତ କେଉଁମାନେ ଫାଷ୍ଟ ରାଉଣ୍ଡରେ ପାଇଲେ ତାଙ୍କର ଯେଉଁ ସବୁ ଆପ୍ଲିକାଣ୍ଟ ରହିଲେ ତାଙ୍କର ସିଟ୍ ଆସିଯିବ, ତ 20 ରୁ 23 ଡିସେମ୍ବର ଭିତରେ ତାଙ୍କର ସେଇଟା ପଳେଇ ଆସିବ। ତ ଅନଲାଇନ୍ ପେମେଣ୍ଟ ଅଫ୍ ପାର୍ଟ କୋର୍ସ ଫିସ୍ ଫର୍ ଫାଷ୍ଟ ରାଉଣ୍ଡ ଆଣ୍ଡ ଚଏସ୍ ଫର୍ ଅପଗ୍ରେଡେସନ୍। କ'ଣ କହିଲା ନା, ଆପଣମାନଙ୍କର ଯେଉଁ ଯଦି ଆପଣ ଗୋଟେ ଜାଗାରେ ସିଲେକ୍ଟ ହେଇଗଲେ, ତ ସେଠି ସିଟ୍ ପାଇଗଲେ ଆପଣଙ୍କୁ ସେଥିପାଇଁ ଗୋଟେ ପାର୍ଟ କୋର୍ସ ଫିସ୍ ଦେବାକୁ ପଡ଼େ, 9 ରୁ 10 ହଜାର ଟଙ୍କା ଗୋଟେ ଚାଲାଣ କାଟିବାକୁ ପଡ଼େ। ତ ସେଇ ହିସାବରେ ଆପଣ ପାର୍ଟ କୋର୍ସ ଫିସ୍ଟା ସେ ଆପଣଙ୍କଠୁ ନେଇଗଲେ, ତ ଆପଣ ସେଇଟା ଦେବା ପରେ ଆପଣ ଯଦି ଚାହୁଁଛନ୍ତି ମନେକର ସେକେଣ୍ଡ ସିଲେକ୍ସନରେ ଆପଣ ଆଉ ଗୋଟେ କେଉଁ ଜାଗାରେ ଆସିବା ପାଇଁ, ତ ଆପଣଙ୍କୁ ଫ୍ରିଜ୍ ଆଉ ଫ୍ଲୋଟ୍ ଗୋଟେ ଅପସନ୍ ଆସିବ। ତ ଆପଣ ତାକୁ ଫ୍ରିଜ୍ ମାନେ ଆପଣ ସେଠି ଡାଇରେକ୍ଟ ସେଇଠି ହିଁ କରିବେ, ଆଉ ଫ୍ଲୋଟ୍ ଯଦି କରିବେ ଫର୍ଦର ଆପଣଙ୍କ ସେକେଣ୍ଡ ସିଲେକ୍ସନରେ ଯେଉଁଟା ଆସିବ ଆପଣ ସେଠିକି ମଧ୍ୟ ଯାଇପାରିବେ। ତ ସେଇଟା ଆପଣଙ୍କର ରହିବ 24 ଡିସେମ୍ବରରୁ 28 ଡିସେମ୍ବର ଭିତରେ। ଆଉ ଯେଉଁ ପବ୍ଲିକେସନ୍ ଅଫ୍ ସିଟ୍ ଆଲଟମେଣ୍ଟ ଫର୍ ଦି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ଫର୍ ଦି ସେକେଣ୍ଡ ରାଉଣ୍ଡ ଆପଣଙ୍କର 30 ଡିସେମ୍ବରରୁ 2 ଜାନୁଆରୀ 2022 ଯାଏ ରହିବ। ତ ଦେନ୍ ତା'ର ଯେଉଁ କୋର୍ସ ଫି ଆଉ ଚଏସ୍ ଫର୍ ଅପଗ୍ରେଡେସନ୍ ଟୁ ଫର୍ଦର ସିଲେକ୍ସନ୍ ପାଇଁ ଆପଣଙ୍କର 3 ଜାନୁଆରୀରୁ 7 ଜାନୁଆରୀ ଭିତରେ ରହିବ। ପବ୍ଲିକେସନ୍ ଅଫ୍ ସିଟ୍ ଆଲଟମେଣ୍ଟ ଫର୍ ଦି କ୍ୟାଣ୍ଡିଡେଟ୍ ଅଫ୍ ଦି ଥାର୍ଡ଼ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ପାଇଁ ଆପଣଙ୍କର 8 ଜାନୁଆରୀରୁ 11 ଜାନୁଆରୀ ଭିତରେ ରହିବ। ଆଉ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଆପଣଙ୍କର ତ ଆଉ ଫର୍ଦର ଅପଗ୍ରେଡେସନ୍ ନାହିଁ, ତ ଲାଷ୍ଟ ଅନଲାଇନ୍ ପାର୍ଟ କୋର୍ସ ଫି ପାଇଁ ଆପଣଙ୍କର 12 ଜାନୁଆରୀରୁ 16 ଜାନୁଆରୀ ଭିତରେ ରହିବ। ସମସ୍ତଙ୍କର ରହିବ, ଏନ୍ଏମ୍ ଜିଏନ୍ଏମ୍ ସମସ୍ତଙ୍କର ଏକା ରହିବ। ରିପୋର୍ଟିଂ ଆଟ୍ ଦ ଇନଷ୍ଟିଚ୍ୟୁସନ୍ ଫର୍ ଆଡ଼ମିସନ୍, ତ ଆପଣଙ୍କୁ ତ ରିପୋର୍ଟିଂ କରିବାକୁ ପଡ଼ିବ ନା ଯେଉଁଠି ଆପଣଙ୍କୁ ଇନଷ୍ଟିଚ୍ୟୁସନ୍ ହେଲା, ତ ତା ପାଇଁ ବି ଗୋଟେ ଫର୍ଦର ଟାଇମ୍ ପିରିୟଡ଼ ଅଛି 18 ଜାନୁଆରୀରୁ 24 ଜାନୁଆରୀ ଭିତରେ। ତ 18 ରୁ 24 ଜାନୁଆରୀ ଭିତରେ ଆପଣଙ୍କୁ ଯାଇ ସେଠି ରିପୋର୍ଟିଂ କରିବାକୁ ପଡ଼ିବ, ନହେଲେ ବି ଆପଣଙ୍କର ସିଟ୍ କ୍ୟାନସେଲ୍ ହୋଇଯାଇପାରେ। ତ ଦେନ୍ ଆଡ଼ମିସନ୍ ଅଫ୍ ଷ୍ଟୁଡେଣ୍ଟ ଏଗ୍ନେଷ୍ଟ ଭାକାଣ୍ଟ ସିଟ୍ ଅଫ୍ 85% ଗଭର୍ଣ୍ଣମେଣ୍ଟ କୋଟା ସିଟ୍ସ, ତ ଯେଉଁମାନେ 85% ଆପ୍ଲାଏ ପରେ ଆଉ ଯେଉଁ 15% ରହିଲା ସେମାନଙ୍କୁ ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ରହିଲେ ତାଙ୍କର ତ 85% ଗଭର୍ଣ୍ଣମେଣ୍ଟ କୋଟା ସିଟ୍ ନେଇଗଲା ନା, ତ ଆଉ ଯେଉଁ 15% ରହିଲା ସେମାନେ ତାଙ୍କର ଆଡ଼ମିସନ୍ 25 ଜାନୁଆରୀରୁ 31 ଜାନୁଆରୀ ଭିତରେ କରାଇଦେଇପାରିବେ। କମେନ୍ସମେଣ୍ଟ ଅଫ୍ କ୍ଲାସେସ୍, ତ ଆମର କ୍ଲାସେସ୍ କେବେଠୁ ଷ୍ଟାର୍ଟ ହୋଇଯାଉଛି ନା, କ୍ଲାସେସ୍ ପ୍ରାୟ ମୋଷ୍ଟଲି ଆମର ଫେବୃଆରୀ 1ରୁ ଷ୍ଟାର୍ଟ ହୋଇଯାଉଛି, ଫେବୃଆରୀ 1 2022ରୁ ସମସ୍ତଙ୍କର। ତ ଅପଲୋଡ଼ିଂ ଡାଟା ଏଗ୍ନେଷ୍ଟ ମ୍ୟାନେଜମେଣ୍ଟ କୋଟା ସିଟ୍ସ 15%, ମ୍ୟାନେଜମେଣ୍ଟ ସିଟ୍ ପ୍ଲସ୍ ଭାକାଣ୍ଟ ସିଟ୍ ଅଫ୍ 85% ଗଭର୍ଣ୍ଣମେଣ୍ଟ କୋଟା ସିଟ୍ସ ଇନ୍ ଦ ଅଫିସିଆଲ ୱେବସାଇଟ୍ ଫେବୃଆରୀ 1ରୁ 28 ଫେବୃଆରୀ। ନା କ'ଣ କହିଲା ନା, ଯେଉଁମାନେ ବି ଭାକାଣ୍ଟ ସିଟ୍ରେ ରହିଲେ ଗଭର୍ଣ୍ଣମେଣ୍ଟର, ଆପଣଙ୍କର ଗଭର୍ଣ୍ଣମେଣ୍ଟର ସେଠି 50-40ଟା ଆଲଟେଡ଼୍ ହୋଇଛି, କିନ୍ତୁ ତା ଭିତରୁ କେତେଟା ପିଲା ଆଡ଼ମିସନ୍ କଲେନି, ତ ସେଠି କେତେଟା ସିଟ୍ ଭାକା ରହିଲା, ତ ଆଉ ଆପଣଙ୍କର ଯେଉଁ ମ୍ୟାନେଜମେଣ୍ଟ ସିଟ୍ ରହିଛି କେତେଟା ଭାକାଣ୍ଟ ରହିଲା, ତ ଏଇଟା ସବୁ ଗଭର୍ଣ୍ଣମେଣ୍ଟକୁ ଡାଟା ଦେବାକୁ ପଡ଼ିବ। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓର ବନେଇବାର ମୂଳ ଲକ୍ଷ୍ୟ। ତ ଆପଣମାନେ ଏଇଟା ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡାଇରେକ୍ଟ ଜଏନ୍ ହେଇକି ଏଇଟା ମୁଁ ପଠାଇଦେବି, ତ ଆପଣଙ୍କର ଯଦି କିଛି ଏହା ଭିତରେ ଡାଉଟ୍ ଅଛି ମୋତେ ନିଶ୍ଚୟ ପଚାରିପାରିବେ। ତ ଆପଣଙ୍କର କିଛି ନାହିଁ, ଆପଣଙ୍କର ଏଥରକ ଅନଲାଇନ୍ ହେବାକୁ ଯାଉଛି ଯେଉଁ ଡେଟ୍ ଅଫ୍ ଡକୁମେଣ୍ଟ ଭେରିଫିକେସନ୍ ନୋଡାଲ୍ ସେଣ୍ଟର୍ଟା, ତ ଆପଣଙ୍କୁ ଭଲସେ ଆପଣଙ୍କର ଡକୁମେଣ୍ଟ ସବୁ ଦେବାର ଅଛି। ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣଙ୍କର ଯେଉଁ ଚଏସ୍ ଫିଲିଂ ଆଣ୍ଡ ଲକିଂ ଅଛି 9 ଡିସେମ୍ବରରୁ 15 ଡିସେମ୍ବର, ତ ଆପଣଙ୍କୁ ସେବେ ବି ଗୋଟେ ଟାଇମ୍ ମିଳିବ ଆପଣଙ୍କୁ ରିଅର୍ଡ଼ର କରିବା ପାଇଁ, ଆଉ ଥରେ ଚୁଜ୍ କରିବା ପାଇଁ, ଚଏସ୍ ଲକିଂ କରିବା ପାଇଁ, ଠିକ୍ ଅଛି। ତ ଏଇଟା ଥିଲା ଭିଡ଼ିଓର ଆଜିର ଭିଡ଼ିଓର ଫୁଲ୍ ଇନଫର୍ମେସନ୍। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଆଣ୍ଡ ସେୟାର୍ ନିଶ୍ଚୟ କରନ୍ତୁ, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।